ସବସ୍କ୍ରାଇବ୍ କରିନିଅନ୍ତୁ ଡିପି ମ୍ୟୁଜିକ୍କୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସବୁଠୁ ପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିପି ମ୍ୟୁଜିକକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଅଲିଉଡ୍ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ନାୟକ ବାବୁସାନ ମହାନ୍ତିଙ୍କର ରିଏଲ୍ ଲାଇଫ୍ ଲଭ୍ ଷ୍ଟୋରି ବିଷୟରେ। ଅଲିଉଡ୍ର ଚକୋଲେଟ୍ ହିରୋ ବାବୁସାନ, ବହୁ ଓଡ଼ିଆ ଝିଅଙ୍କ ଛାତିରେ ଏବେ ଲାଗିଛି ତାଙ୍କରି ପୋଷ୍ଟର। କଥାଟା କେତେ ସତ କେତେ ମିଛ ତାହା ତ ଆମକୁ ଜଣା ନାହିଁ, କିନ୍ତୁ ନିକଟରେ ରିଲିଜ୍ ହୋଇଥିବା ଦଶହରା ମୁଭି ହିରୋ ନମ୍ବର ୱାନ୍ରେ ଏମିତି ଏକ ମେଲୋଡିୟସ୍ ସଙ୍ଗରେ ଧୁମ୍ ନାଚିଥିଲେ ବାବୁସାନ। ବାସ୍ତବରେ ବାବୁସାନଙ୍କର ଏବେ ଫ୍ୟାନ୍ ସଂଖ୍ୟା ବଢ଼ିଯାଇଛି। ସେମାନଙ୍କ ଭିତରେ ଝିଅଙ୍କ ସଂଖ୍ୟା ଅଧିକ। ଆପଣ ଭାବୁଥିବେ ଯେ ଏଇ ଝିଅମାନେ ବୋଧେ ଜାଣିନାହାନ୍ତି ଯେ ବାବୁସାନ ଜଣେ ବିବାହିତ ହିରୋ। ନା ନା, ସେମିତି ଭାବନ୍ତୁନି। ବାବୁସାନଙ୍କର ବିଷୟରେ ତାଙ୍କ ଫ୍ୟାନ୍ମାନେ ସବୁ କିଛି ଜାଣିଛନ୍ତି। ହେଲେ ଏକଥା ବୋଧେ ଜାଣିନଥିବେ ଯେ ତାଙ୍କ ରିଅଲ୍ ଲାଇଫ୍ ଲଭ୍ ଷ୍ଟୋରି କେମିତି ଆରମ୍ଭ ହୋଇଥିଲା। ନିକଟରେ ତରଙ୍ଗ ଚ୍ୟାନେଲ ତରଫରୁ ବାବୁସାନଙ୍କର ଫେସବୁକ୍ ଲାଇଭ୍ ବେଳେ ଏହାର ଗୁମର ଖୋଲିଛନ୍ତି ନିଜେ ଏଇ ଚକୋଲେଟ୍ ହିରୋ ବାବୁସାନ। ଆସନ୍ତୁ ଆରମ୍ଭ କରିବା ତାଙ୍କର ରିଅଲ୍ ଲାଇଫ୍ ଲଭ୍ ଷ୍ଟୋରିର ମଜାଦାର ଷ୍ଟୋରି। ବାବୁସାନଙ୍କ ପ୍ରିୟା ତଥା ପତ୍ନୀଙ୍କ ନାଁ ହେଲା ତୃପ୍ତି ଶତପଥୀ। ପ୍ରାୟ 3 ବର୍ଷ ତଳେ 6 ଜୁଲାଇ 2014ରେ ଦୁହିଁଙ୍କର ବୈଦିକ ରୀତିରେ ହାତଗଣ୍ଠି ପଡ଼ିଥିଲା। କିନ୍ତୁ ପ୍ରେମଟା ଥିଲା ବହୁ ପୁରୁଣା, ମାନେ ସ୍କୁଲ ବେଳର କଥା। କଥାଟି ଶୁଣିଲେ ଆପଣମାନଙ୍କୁ ତ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ଆଜିକାଲି କ'ଣ ପ୍ରେମ ଏତେ ଦିନ ତିଷ୍ଠି ରହିପାରୁଛି, ପୁଣି ହିରୋ ହିରୋଇନଙ୍କ କ୍ଷେତ୍ରରେ? ଆପଣଙ୍କ କଥା ସତ ହୋଇପାରେ, କିନ୍ତୁ ବାବୁସାନ ସେମିତି କ୍ୟାଟାଗୋରୀର ପ୍ରେମିକ ନୁହନ୍ତି। ତାଙ୍କ ପ୍ରାଣପ୍ରିୟା ତଥା ପତ୍ନୀ ଶତପଥୀ ମ୍ୟାଡ଼ାମ କଳାକାର କି ହିରୋଇନ ନୁହନ୍ତି। ସେ ଜଣେ ଏମବିଏ ଷ୍ଟୁଡେଣ୍ଟ, ଘରୋଇ ଝିଅ। ତେବେ କଥା ହେଲା, ବାବୁସାନ ତୃପ୍ତିଙ୍କ ପ୍ରେମରେ ପଡ଼ିଲେ କେମିତି? ବାବୁସାନ ସ୍କୁଲ ପଢ଼ିଲା ବେଳେ ଥିଲେ ଖୁବ୍ ଦୁଷ୍ଟ। ସେ ପଢ଼ୁଥିଲେ ଭୁବନେଶ୍ୱର ୟୁନିଟ୍ 8 ଡିଏଭି ସ୍କୁଲରେ। ତେବେ କଥା କଥାକେ ହୁମଦୁମ କରିବା ଥିଲା ତାଙ୍କର ଚରିତ୍ର। ତେବେ ତାଙ୍କର ଏମିତି ଗଣ୍ଡଗୋଳ ଫେୟାରୱେଲ୍ ଫଙ୍କସନରେ ଟିକେ ବେଶୀ ହୋଇଗଲା। ସେ ରାଗିକି ପାଞ୍ଚ ଛଅଟି କ୍ୟାମେରା ଭାଙ୍ଗିଦେଲେ। ସ୍ଥିତି ଏତେ ବିଗିଡ଼ିଗଲା ଯେ ପ୍ରିନ୍ସିପାଲ ମ୍ୟାଡ଼ାମ ତାଙ୍କୁ ବାଧ୍ୟ ହୋଇ ଦଣ୍ଡ ଦେଲେ। ଦଣ୍ଡଟି ଥିଲା ଷ୍ଟେଜ୍ ଉପରେ ସମସ୍ତଙ୍କ ଆଗରେ ଆଣ୍ଠେଇ ଦେଲେ। ଭାବନ୍ତୁ କି ପରିସ୍ଥିତି ସେତେବେଳେ, ବାବୁସାନକୁ ବା କିଏ ଅନେଇବ? ଦଣ୍ଡ ପାଉଥିବା ବାଳୁଙ୍ଗା ଛାତ୍ରଟି ପ୍ରତି ବା କାହିଁକି କାହାର ସମବେଦନା ରହିବ? କିଏ କିଏ ମ୍ୟାଡ଼ାମଙ୍କ ଡରରେ ପାଖକୁ ଆସିଲେନି, କିଏ କିଏ ଜାଣି ଜାଣି ଅନେଇଲେ ମଧ୍ୟ ନାହିଁ। କିନ୍ତୁ ସେଇ ସମୟରେ ତାଙ୍କ ଝିଅ ସାଙ୍ଗଟି ଖୁବ୍ ସମବେଦନା ଦେଖାଇଥିଲେ। ତାଙ୍କୁ ପାଖକୁ ଆସି ପିଠିକୁ ଥାପୁଡ଼େଇ ବିରକ୍ତ ଓ ବ୍ୟସ୍ତ ନ ହେବାକୁ କହିଥିଲେ। ସେଇ ଦିନର ସେଇ ଝିଅ ଆଉ କେହି ନୁହେଁ, ସେ ହେଲେ ତାଙ୍କ ପ୍ରାଣପ୍ରିୟା ତୃପ୍ତି। ସେଇ ଘଟଣା ପରେ ହିଁ ବାବୁସାନଙ୍କର ତୃପ୍ତିଙ୍କ ପ୍ରତି ଦୁର୍ବଳତା ବୃଦ୍ଧି ପାଇଥିଲା। ସେଇ ଦୁର୍ବଳତା ପରେ ବନ୍ଧୁତ୍ୱ ଓ ପରେ ପ୍ରେମରେ ପରିଣତ ହୋଇଥିଲା। ଯଦି ଆପଣମାନଙ୍କୁ ଏଇ ବାବୁସାନଙ୍କ ରିଅଲ୍ ଲାଇଫ୍ ଲଭ୍ ଷ୍ଟୋରି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ପରିବାର ସହିତ ଯୋଡ଼ି ହେଇଯାଆନ୍ତୁ। କାହିଁକି ନା ଯଦି ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ପ୍ରଥମେ ଆପଣମାନଙ୍କୁ ଆମ ଭିଡ଼ିଓଟି ନୋଟିଫିକେସନ୍ ପାଇଯିବେ, ପ୍ରଥମେ ଆପଣମାନେ ଦେଖିପାରିବେ। ଧନ୍ୟବାଦ।